खड़ी ऊपर है ना सेवा दायित्व रामरंजन भाई डाल के सब्जी पुलरू पुलरू और डालना खटा कौन है चलना आइटम रेडी सब हम ये भाई मुझे कौटे मुझे तो खुद आई मुझे कौटे तो कहीं पट्ट पड़े
भारतवर्षे दम्बुद्वीपे उत्कलप्रदेशे ब्राह्मणनेतान दक्षिणसीरे हिंगुळाक्षेत्रे गणपति ଭକ୍ତଗଣ ଖାଇବେ ପ୍ରସାଦ ସେବନ ଲାଗିଛନ୍ତି ଭକ୍ତଗଣ ଅଲରେଡ଼ି ଖାଇକି ଗଲେଣି ଦଳଟେ ମୁଁ କାରଣ ଖାଇବା ସମୟରେ ମୁଁ ନିଜେ କରୁଥିଲି ତ ଭିଡ଼ିଓ କରିପାରିଲିନି କିନ୍ତୁ ଏବେ ଲୋକଟି କମିଗଲେ କମିଗଲେ ନାଇଁ ବଢ଼ିବେ ଏବେ ମାଲିକ ଯାଇକି ପିଲୁଭୁତିଆ ଦଣ୍ଡ ପାର୍ଟିର ମ୍ୟାନେଜର ଯାଇକି ପିଲୁଭୁତିଆ ବାଢ଼ାବୁଢ଼ିରେ ଲାଗିଛନ୍ତି ଆଉ ଜେବି ଷ୍ଟାର୍ ଜେବି ଷ୍ଟାର୍ ଜୟନ୍ତ କୁମାର ଭୁତିଆ ପିଲୁ ଭାଇ ପିଲୁ ବାବୁଙ୍କର ଭାଇ ଖାଇକି ଅଲରେଡ଼ି ଆସିସାରିଲା ଯାଇକି ସୌଭାଗ୍ୟାନଞ୍ଜନ ସାହୁ ଆଉ ନାମ ହେଉଛି ହାପି ହାପି ସାହୁ ଗେଲେ ଗେଲରେ ଆମେ ମଲେଇ ରଖୁ ଆଉ ମଲେଇ ଆଉ ମଲେଇ ହସଡ଼ି ତ ଲକ୍ଷେ ଟଙ୍କା ହାପିର ଆଉ ଆମ ଆସିଲୁ ନା ହାପି ପୁରା ସବୁ ଯେ କୁଡ଼ା ନାମରେ ଜାଣନ୍ତି ଖଣ୍ଡ ଅଞ୍ଚଳରେ ଖଣ୍ଡ ଅଞ୍ଚଳରେ କୁଡ଼ା ନାମରେ ଜାଣନ୍ତି କିନ୍ତୁ ତାଙ୍କ ନାଁ ଚାଲି ଯାଉଛି ସିଲୁ ସାହୁ ଏଜି ଆଉ ଜଣେ ସିଲୁ ଇଏ ଏମିତି ଦୁଇଶହ ନାଥ ଏ ସିଲୁ ଦାସ ଆଜ୍ଞା ଆଉ ଇଏ ପୁଣି ଭୁତିଆ ଜଣେ ଭୁତିଆ ହେଇଗଲେ ଆମର ପୁଣି ସିଲୁ ଆମକୁ ପୁତୁରା ତିନିଟା ସିଲୁ ଏଠି ବସିଥିବ ହେଟା ଗୋଟେ ବାଢୁଛି ଏଟା ଗୋଟେ ଏଠି ବାଢୁଛି ସିଏ ଏଠି ଗୋଟେ ବୋଇଛି ଆହୁରି ଥିବେ ଆହୁରି ଥିବେ ନା ଆନନ୍ଦ ବାବୁ ଆମର ଖାଇଦେଇଛି ଚାଟା ଖାଇଦେଇଛି ସବୁ ତ ଖାଇଦେଲ ସଂସାରଟା ତ ଖାଇନା ଛାଡ଼ିଲ ନା